କଟକଣା ଭାଙ୍ଗି ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ପ୍ରବେଶ କଲେ ପର୍ଯ୍ୟଟକ। ଗତକାଲି କିଛି ପର୍ଯ୍ୟଟକ ମନ୍ଦିର ବାହାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ଭିତରେ ଥିଲେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା। ସେମାନଙ୍କୁ ଧରି ଜଣେ ପୁଲିସ କର୍ମଚାରୀ ଅଲାରନାଥ ମନ୍ଦିର ଭିତରେ ବୁଲାଉଥିବା ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଜଣେ ପୁଲିସ ବାବୁ ତିନି ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷା ମଧ୍ୟରେ ନେଇ ମନ୍ଦିର ବୁଲାଉଥିବା ବେଳେ ଆଉ ଜଣେ ପୁଲିସ ବାବୁ ମନ୍ଦିର ସମ୍ମୁଖରେ ପହରା ଦେଉଥିଲେ। ଏହାର କିଛି ଘଣ୍ଟା ଭିତରେ ଏମାନେ ପୁରୀରେ ପହଞ୍ଚି ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, କିଭଳି କଟକଣା ଭିତରେ ଏମାନେ ମନ୍ଦିରରେ ପ୍ରବେଶ କଲେ? କରୋନା ପାଇଁ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ରୋକ ଲାଗିଛି। କିଏ ଏମାନଙ୍କୁ ଅନୁମତି ଦେଲା ମନ୍ଦିରରେ ପ୍ରବେଶ କରିବା ପାଇଁ? ଏମାନଙ୍କୁ ସୁରକ୍ଷା ଦେଉଥିବା ପୋଲିସ ବାବୁ କିଏ?